तू जहाँ आशा करुଛୁ ତାହା କଦାପି ସମ୍ଭବ ନୁହେଁ। କାହିଁକି ସମ୍ଭବ ହବନି? मारो मारो झोल में पानी दे छुपा पड़। अरे बाबू ठाकुर देखो देखो। हाँ भाई हाँ वो देखो छी।
ହଁ ଭଣଜା ହଁ ଏଥର ଗୋଟିଏ କାମ କରିବା ବୁଢ଼ାକୁ ନେଇ ଆଉ ତା ପୁଅକୁ ନେଇ ନଈ କୂଳରେ ଭସେଇ ଦେବା ଆଉ ସମସ୍ତ କୌଶିକ ନରର ଜନ ପ୍ରଜାଙ୍କୁ କହିଦେବା ମହାରାଜା ଆଉ ତା ପୁଅ ଆକାଶ ଆକାଶ ସେଇ ପଶୁଗୁଡ଼ା ମୋ ପର ଅବସ୍ଥା ତୁମର